ନମସ୍କାର, ମୋ ବଗିଚାକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆସନ୍ତୁ ଦେଖିବା କଖାରୁ ବା ବୋଇତାଳୁକୁ କିପରି ଭାବରେ ଆମେ ବାଲିରେ ଚାଷ କରିପାରିବା। ଆସନ୍ତୁ ଦେଖିବା। ତ ଏଇଭଳି ଭାବରେ ଗୋଟେ ପାଚିଲା କଖାରୁ ନିଅନ୍ତୁ, ଯେଉଁଟା ପୁରା ମଞ୍ଜି ଗୁଡ଼ାକ ମ୍ୟାଚୁର୍ ହେଇଯାଇଥିବ, ଏବଂ ସେଇ କଖାରୁକୁ ଆପଣ କାଟିଲା ପରେ ତା'ର ମଞ୍ଜି ପାଇପାରିବେ। ଏବଂ ମଞ୍ଜି ଗୁଡ଼ାକ ଦେଖିବେ ଯେମିତି ଟିକେ ନିଦା ଥିବ, ଏମିତି ପ୍ରେସ୍ କଲେ ଦେଖନ୍ତୁ ପୁରା ନିଦା ଲାଗୁଥିବ। ତ ସେଇ ପ୍ରକାର ମଞ୍ଜି କିଛି ନିଅନ୍ତୁ, ନହେଲେ ବଜାରରେ ଆମର ମଞ୍ଜି ତ ବିକ୍ରି ବି ହେଉଛି, ଆପଣ ମଞ୍ଜି ଆଣିପାରନ୍ତି। ତେଣୁ ଆମେ ଘରେ ଯେଉଁ ବ୍ୟବହାର କରୁଛୁ, କଖାରୁ ଆଣିକି ଖାଉଛୁ, ତ ସେଇ କଖାରୁ ଆପଣ ମଞ୍ଜି ବାହାର କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଭଳି ଭାବରେ ମଞ୍ଜି ବାହାର କରିନେବେ। ତ ମଞ୍ଜିକୁ ଦିନେ 2 ଦିନ ପାଇଁ ଶୁଖାଇ ଦେବେ। ତାପରେ କ'ଣ କରିବେ ନା, ତାକୁ ଆପଣ ଯେଉଁ ବାଲିରେ ଚାଷ କରିବା କଥା ଆମେ କହୁଛୁ, ତେଣୁ ଆପଣ ତାକୁ ସେଇ ବାଲି ଆଣିକି କ'ଣ କରିପାରିବେ ନା ଗଜା ପାଇଁ ପକାଇ ପାରିବେ। ତେଣୁ ଆସନ୍ତୁ ଦେଖିବା ଏ ବାଲିରେ କିଭଳି ଭାବରେ ଏଇ ମଞ୍ଜିକୁ ନେଇ ଆମେ ବାଲିରେ ପକାଇବା। କଖାରୁ ମଞ୍ଜିକୁ ଗଜା କରିବା ବହୁତ ସହଜ। ତେଣୁ ଦେଖନ୍ତୁ, ଏ ଯେଉଁ ମଞ୍ଜି ଗୁଡ଼ା ମୁଁ ବାହାର କରିଥିଲି କଖାରୁରୁ, ତ ସେଇ ମଞ୍ଜିକୁ ଶୁଖାଇ ଗୋଟେ 2 ଦିନ ଶୁଖାଇ ଦେଲା ପରେ ତାକୁ କ'ଣ କରିବେ ନା, ଆପଣ ଏମିତି ମାଟି ନେବେ, ନହେଲେ ଆପଣ ଯେଉଁଥିରେ ସୁବିଧା ହେଉଛି ଆପଣ ନର୍ମାଲ୍ ଏମିତି ମାଟିରେ ବି ଆପଣ ପକାଇ ପାରିବେ, ନହେଲେ ଆପଣ କୌଣସି ପଟ୍ ଦେହରେ ବି ନେଇପାରିବେ। ତେଣୁ ଯେଉଁ ଜାଗାରେ ଆପଣ ଏହାକୁ ଲଗାଇବେ ସେଇଠି ଟିକେ ହାଲୁକାରେ ଖାଲ କରିକି ଏମିତି ଜଷ୍ଟ ପକାଇଦେବେ। ବେଶୀ ଖାଲକୁ ଦେବେନି, ଜଷ୍ଟ ହାଲୁକାରେ ଏମିତି ଦେଇଦେବେ ଏବଂ କଖାରୁ ମଞ୍ଜି ଗୁଡ଼ାକୁ ଢାଙ୍କୁଡ଼ି ଦେବେ। ଏବଂ ଢାଙ୍କୁଡ଼ି ଦେଇ ସାରିଲା ପରେ ଇଏ ଗୋଟେ ବି ରହିଯାଇଛି, ସେମିତି ଜଷ୍ଟ ଢାଙ୍କୁଡ଼ି ଦେବେ। କାହିଁକିନା କଖାରୁ ମଞ୍ଜି ଇଜି, ମାନେ ଗଜା କରିବାଟା ବହୁତ ସହଜ, କିଛି ଅସୁବିଧା ନାହିଁ। ତାକୁ ଏମିତିରେ ପକାଇ ଦେଲେ ବି ସେ ଗଜା ହୁଏ, ତେଣୁ ବହୁତ ସହଜରେ ହେଇପାରିବ। ତାପରେ ଆପଣ ଟିକେ ପାଣି ଦେଇଦେବେ। ଯେହେତୁ ମାଟିଟା ଓଦା ନଥିଲା, ତେଣୁ ପ୍ରଥମେ ଟିକେ ଭଲ ଭାବରେ ବେଶିକି ପାଣି ଦେବେ, ଏବଂ ସେ ଯେମିତି ଲକ୍ଷ୍ୟ ରଖୁଥିବେ ମାଟିଟା ଟିକେ ଟିକେ ଓଦାଳିଆ ରହୁଥିବ, ଏବଂ ଯାହାଫଳରେ ଇଜିଲି ମଞ୍ଜିଟା ଗଜା ହେଇପାରିବ। ଆଜକୁ ପ୍ରାୟ 5ରୁ 6 ଦିନ ପରେ କଖାରୁ ମଞ୍ଜି ଗୁଡ଼ା ଯେଉଁ ପକାଇଥିଲି ଗଜା ହେଇଯାଇଛି। ତ ଏଇଠି 3ଟି ମଞ୍ଜି ପକାଇଥିଲି, ତ 3ଟି ମଞ୍ଜିରୁ 2ଟି ମଞ୍ଜି ଗଜା ହେଇଛି, ଆଉ ଗୋଟେ ମଞ୍ଜି ଟିକେ ଲେଟ୍ ହେବ ବୋଧେ ଗଜା ହେବା ପାଇଁ। ତ ଇଏ ଗଜା ହେବ, ଏବେ ଟିକେ ଲେଟ୍ ହେଉଛି କିନ୍ତୁ ଗଜା ହେବ। ତ ଏହିପରି ଭାବରେ ଆପଣ କଖାରୁ ମଞ୍ଜିକୁ ଆପଣ ଗଜା କରିପାରିବେ ଏବଂ ବାଲିରେ କଖାରୁ ଚାଷ ଆପଣ କରିପାରିବେ। ତ ଆପଣମାନେ ଦେଖିପାରୁଛନ୍ତି ତ ବାଲିରେ କିଭଳି ଭାବରେ ମୋର କଖାରୁ ଗଛ ଗୁଡ଼ିକ ହେଇଛି ଏବଂ କଖାରୁ ମଧ୍ୟ ଫଳିଛି। ଦେଖନ୍ତୁ, ତେଣୁ ଇଏ କଖାରୁ ଫଳିଛି ଏବଂ ବାଲିରେ ଏଭଳି ଭାବରେ ଆପଣ ଏହାକୁ ଲଗେଇବେ ବା ଗଛ କରିପାରିବେ। ଦେଖନ୍ତୁ କଖାରୁ ଫଳିଛି। ତେଣୁ ଆପଣମାନେ ବାଲିରେ କଖାରୁ ଗଛ କରିପାରିବେ ଏବଂ ଏହା ପାଇଁ ଗୋଟିଏ ହିଁ ବାଟ ମୁଁ ନିଜେ ପରୀକ୍ଷା କରିକି ଦେଖିଲି ଯେ ଏ ଦେଖନ୍ତୁ ବାଲି, ଏଇଠି ତା'ର ମୂଳ। ତ ଏହାର ଦେହରେ କେବଳ ଆମର ଘରର ଯେଉଁ ପନିପରିବା ଚୋପା ବାହାରେ, ଏ ଦେଖନ୍ତୁ ଇଏ ହେଲା ବାଲି। ତେଣୁ ଏ ବାଲିରେ କେବଳ ପରିବା ଚୋପା ହିଁ ତା ମୂଳରେ ଦିଏ ଏବଂ ସେଥିରୁ ମୋର ଏ କଖାରୁ ଗଛର ଗ୍ରୋଥ୍। ତେଣୁ ଆପଣମାନେ ବି ଏହିପରି ଭାବରେ ବାଲିରେ କଖାରୁ ଗଛ ଦେଇପାରିବେ ଏବଂ ତା ସହିତ ଖତ କିମ୍ବା ଘରର ଯେଉଁ ପରିବା ଚୋପା ବାହାରୁଛି ତାକୁ ଆପଣ ୟୁଜ୍ କରିପାରିବେ। So thank you for watching.